अच्छा ଆଉ କଣ ବଡ଼ ଗଛ ବଡ଼ ଗୁଡ଼ି ତମର କଣ ଗଛ ଲଗେଇଛ? ଟଗର ଫୁଲ ତମର? ହଁ ସବୁ ଗଛ ତାହେଲେ ଜାଣିଛ। ତମର କୋଉ ଗଛ ଲଗେଇଛ? ନଡ଼ିଆ ଗଛ ଅଛି? ହଁ ତମର ଘର ବାରିପଟେ କୋଉ ଗଛ ଅଛି? ହଁ ସୂର୍ଯ୍ୟ ସୂର୍ଯ୍ୟମୁଖୀ ଅଛି? ଓ ତମର ଅଛି ବାରିପଟେ? ହଁ ତମର ବି ସୂର୍ଯ୍ୟ ଗଛ ଅଛି। ତମର ମନ୍ଦାର ଫୁଲ ଲଗେଇଛ। ତମର କୋଉ ଗଛ ଲଗେଇଛ? ଗେଣ୍ଡୁ ଫୁଲ? ହଁ ଝିଅ ତମର? ଡାଳିମ୍ବ ଗଛ ଲଗେଇଛ? ହଁ ଭଲ। ତମର କୋଉ ଗଛ ଲଗେଇଛ? ହଁ ଆମ୍ବ ଗଛ? ଆମ୍ବ ଖାଉଛୁ? କଞ୍ଚା ନା ପାଚିଲା? ପାଚିଲା? ତମର କୋଉ ଗଛ ଲଗେଇଛ? ତରଭୁଜ ଲଗେଇଛ? ଖାଉଛୁ? ନାଇଁ ତରଭୁଜ? ସେ ତମର? ତମର କୋଉ ଗଛ ଲଗେଇଛ? ନଡ଼ିଆ ଗଛ? ତମର? ତରଭୁଜ ଖାଉଛ? ତରଭୁଜ ଲଗେଇଛ ତମର? ହଁ ମୁଁ ତମ ଆଡ଼େ ଗୋଟେ ଦେଖେଇବି ତମେ କହିବ ଗୋଟେ ଗୋଟେ। ଏଇଟା କଣ ଗାଁ ପୁଅ ତୋର? ଆମ୍ବ ଖାଉଛ? ମିଠା ଆମ୍ବ ମିଠା ନା ଖଟା? ଏଇଟା କୋଉ ପତ୍ର କହିଲ? ତରକାରୀ ପକେଇ ଖାଉନ? ଆଉ ଏଇଟା କୋଉ ପତ୍ର? ଭାତ ଖାଉଛ? ମିଠା? ଆଉ ଏଇଟା? ମିଠା? ଆଉ ଏଇଟା କୋଉ ପତ୍ର? କଖାରୁ କୋଉଥିରେ ପଡୁଛି? ତରକାରୀରେ? ଏଇଟା କୋଉ ଫୁଲ ପତ୍ର କହିଲ? ଗେଣ୍ଡୁ ଫୁଲ କଣ ହଉଛି? ଭଲ ପିଲା ସବୁ ଜାଣିଛ। ଏଇଟା କୋଉ ଫୁଲ? ଆଉ ଏଇଟା? ବେଲ ଖାଉଛ? ଗ୍ୟାସ ହେଇଥିଲେ ବେଲ ଖାଉଛ? ବେଲ ପତ୍ର? ଆଉ ଏଇଟା କୋଉ ପତ୍ର? ତୁଳସୀ ପତ୍ର ଖାଉଛ? ଥଣ୍ଡା କାଶ ହେଲେ? ଆଉ ଏଇଟା? ଏଇଟା କୋଉ ପତ୍ର? ଭୃଷଙ୍ଗ ପତ୍ର ଜାଣିନ ଏଇଟା? ଖଟାରେ ଫୁଟା ହଉଛି? ହଁ ଭଲ ପିଲା ସବୁ ଜାଣିଛ। ତାହେଲେ ଖାଉଥିଲ?